ओडिशा प्रदेश निष्पत्ति क्रमे बीजेडी सरकार 23 वर्ष दुर्नीति और भ्रष्टाचार विरुद्ध सारा ओडिशार प्रति ग्राम पंचायत प्रति एनएससी प्रति म्युनिसिपैलिटी एवं प्रति महानगर निगम ऑफिस आगरे भारतीय जनता पार्टी तरफ विक्षोभ प्रतिवाद सभा करा जाउछ। ये प्रधानमंत्री आवास योजना हो मुक्ता योजना हो बस्ती बासिंदा घर बाड़ी पटा कथा हो बा स्मार्ट पार्क नारे कोटी कोटी टंका दुर्नीति हो बा भुवनेश्वर महानगर निगम बन्या जल रे भासिबा कथा हो बा डेंगू आक्रमण कथा हो ये सब कथार ओडिशार सरकार ओडिशार प्रशासन फेल करछे गोटे अथर्व सरकार गोटे अपारग मुख्यमंत्री गृहबंदी होकर घर भितर अच्छा जड़े सरकारी कर्मचारी निर्देश मंत्रिमंडल तांकर टेंट पतुचंती या विरुद्ध रे ये दुर्नीतिग्रस्त अपारग सरकार को हटेबा पाई सारा ओडिशा भारतीय जनता पार्टी ये प्रतिवाद सभा करूछ। बली एनएससी वर्तमान दुर्नीतिखोर नेता दुर्नीतिखोर प्रशासक मानक द्वारा पाखरे बंधा पड़ी आपण स्वच्छ भारत मिशन रे पाइखिना कहतु प्रधानमंत्री आवास कहतु मुक्ता योजना कहतु सबू योजना वर्तमान दुर्नीति रे भरा आपण देखु चांदवाली रे जो आंचलिक दल ओडिशा रे अच्छी आंचलिक दल रे जे तांकर सभापति अच्छा चांदवाली रे तांकर फार्म हाउस रे प्रधानमंत्री आवास करते साधारण गरीब खटिकिया तार घरटे कांथ मुंड गुंजिया जगह पाऊनी चांदवाली आंचलिक दल सभापति जे अच्छा ये सी तांकर फार्म हाउस रे प्रधानमंत्री आवास करमी कले बालिका पंचायत पूर्वतन आंचलिक दल सभापति ତାଙ୍କ ମା ନା ତାଙ୍କ ସ୍ତ୍ରୀ ନାଁରେ ତାଙ୍କ ନିଜ ନାଁରେ ଘର ନେଲା ପରେ ପୁଣି ଥରେ ଘର ପାଇଛନ୍ତି। ଏମିତି ଆପଣ ଦେଖନ୍ତୁ ରାସନ କାର୍ଡ଼ ଡିଲର 5000 ସ୍କୋୟାର ଫୁଟ୍ର ଘର କରିକି ବି ସେ ଘର କରିଛି। ଏମିତି ଆପଣ ଆମେ ଡିଟେଲ ଅଭିଯୋଗ କରିଛୁ ଆପଣ ଅଭିଯୋଗ କପି ପାଇଲେ ସେଥିରୁ ଆପଣ ଡିଟେଲ ତଥ୍ୟ ପାଇବେ। ଏମିତି ଆପଣ ଯଦି ଦେଖିବେ ପାଇଖିନା ଆପଣଙ୍କର ସ୍ମାର୍ଟ ପାର୍କ ନାଁରେ ଏମାନେ ମଶାଣୀରୁ ବି ଦୁର୍ନୀତି କରିଛନ୍ତି। କାଉନସିଲ ମିଟିଂରେ ଆମେ ବାରମ୍ବାର ମଶାଣୀରେ ମାତ୍ରାଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ମନା କରିଥିଲୁ କିନ୍ତୁ ତାପରେ ବି କୋଟିଏ ଟଙ୍କା ବର୍ତ୍ତମାନ ମଶାଣୀରେ ଖର୍ଚ୍ଚ ହୋଇ ଅର୍ଥ ଆତ୍ମସାତ ହୋଇଛି। କେବଳ ଚାନ୍ଦବାଲିରେ ଚାନ୍ଦବାଲି ଏନ୍ଏସି କିଛି କଣ୍ଟ୍ରାକ୍ଟରଙ୍କୁ ପୋଷିବା ପାଇଁ ପଣ ନେଇଛି। ସାଧାରଣ ଗରିବ ଖଟିକିଆମାନଙ୍କ ପାଇଁ ଆଙ୍କର କିଛି ଦରଦ ନାହିଁ ଆଉ ଆଗାମୀ ଦିନରେ ଏଇ ଗରିବ ଖଟିକିଆମାନେ 2024 ଇଲେକ୍ସନରେ ନିଶ୍ଚିତ ଭାବରେ ଆଞ୍ଚଳିକ ଦଳକୁ ଜବାବ ଦେବେ ଆଉ ବିଜେପି ତାର ବିରୋଧ ଦଳ ହିସାବରେ ତାର କର୍ତ୍ତବ୍ୟ ପାଳନ କରିଚାଲିବ। ଏ ନାରା ଦେଇ ଆଜି ଭାରତୀୟ ଜନତା ପାର୍ଟି ଆଗକୁ ବାହାରିଛି ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ଆଜି କରାଯାଉଛି, ଯେଉଁଭଳି ଭାବରେ ପାନୀୟ ଜଳର ଦୁର୍ନୀତି କରାଯାଉଛି, ଯେଉଁଭଳି ଭାବରେ ସ୍ୱଚ୍ଛ ଭାରତରେ ପାଇଖାନାର ଦୁର୍ନୀତି କରାଯାଉଛି, ଆଜି ସ୍ୱଚ୍ଛ ଭାରତ ନାଁରେ ହରିଲୁଟ କରାଯାଉଛି, ଆଜି ଯେଉଁ ବିକାଶ ନାଁରେ ବହୁ ପଇସା ଲୁଟ୍ କରାଯାଉଛି, ଆଜି ସୌନ୍ଦର୍ଯ୍ୟକରଣ ନାଁରେ ଚାନ୍ଦବାଲିରେ ବହୁ ପଇସା ଲୁଟ୍ କରାଯାଉଛି। ତାଙ୍କର ଏମଏଲଏ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସଚିବ ପର୍ଯ୍ୟନ୍ତ ସମସ୍ତେ ଆଜି ପିସି ନେଉଛନ୍ତି। ତେଣୁ ଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଏବଂ ଗଣଧର୍ଷଣ ଏ ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଆଜି ଜନସାଧାରଣଙ୍କୁ ଜଣାଇବା ପାଇଁ ଆଜି ସର୍ବସାଧାରଣଙ୍କୁ ଜଣାଇବା ପାଇଁ ଆଜି ଏ ଓଡ଼ିଶା ରାଜ୍ୟରୁ ଏ ଭ୍ରଷ୍ଟାଚାର ଦୁର୍ନୀତିଖୋର ସରକାରକୁ ହଟାଇବା ପାଇଁ ଆଜି ସର୍ବସାଧାରଣରେ ଆଜି ଏନ୍ଏସି ଅଫିସ ଆଗରେ ଆଜି ପଞ୍ଚାୟତ ଅଫିସ ଆଗରେ